ଆପଣମାନଙ୍କୁ ଜୟ ଜଗନ୍ନାଥ ସମ୍ବୋଧନ କରାଉଛି, ପ୍ରଣାମ କରାଉଛି, ଶତକୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, କୋଟି କୈବଲ୍ୟ ନିଧି ପ୍ରଭୁ, ଦେଖୁଛନ୍ତି ସମସ୍ତେ ବଡ଼ଦାଣ୍ଡର ଶୋଭା, ଦିବ୍ୟମାନ ଅରୁଣ ଖମ୍ବ, ଖମ୍ବ ଉପରେ ବିଜେ କରିଛନ୍ତି ଅରୁଣ, ଆଜି ସୂର୍ଯ୍ୟଙ୍କୁ ଚାହିଁ ରହିଛନ୍ତି। ଏପଟରେ ଦେଖନ୍ତୁ ଜନସମାଗମ ଭିତରେ କିଭଳି ଭାବରେ ଚକାନୟନ ପ୍ରଭୁ ଜଗତର ନାଥ ଜଗନ୍ନାଥ ସାରା ଜଗତକୁ ନୟନ ଭରି ଦର୍ଶନ କରୁଛନ୍ତି। ଯେ ଭକ୍ତମାନେ ସମସ୍ତଙ୍କୁ ମୋ ଅପଲକ ନୟନରେ ଦର୍ଶନ କରୁଛି। ପ୍ରକୃତରେ ଜନ୍ମ ମହୋତ୍ସବ ଯେଉଁ ପାଳନ କରାଯାଉଛନ୍ତି, ଏ ବର୍ଷ ପ୍ରଥମ ନବକଳବର ପରେ ପ୍ରଥମ କରି ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି ଜଗତର ନାଥ ଜଗନ୍ନାଥ। ଜଜେ ଜଳ ବୋଲାଇଲା, ଗରୁ ଗଗନ ହୋଇଲା, ନାରୁ ପବନ ବହିଲା, ଖଜେ ପୃଥିବୀ ବୋଇଲା। ତେଣୁ ଜଗନ୍ନାଥ ହେଉଛନ୍ତି ଜଳ, ଗଗନ, ପବନ ଏବଂ ପୃଥିବୀ। ଇଏ ସମସ୍ତଙ୍କୁ ପାଳନ କଲାବାଲା, ସମସ୍ତଙ୍କୁ ଆନନ୍ଦ ଦେଲାବାଲା, ତୃପ୍ତି ଦେଲାବାଲା। ସାଧୁ ସନ୍ଥ ମହନ୍ତ ଭଗବନ୍ତଙ୍କ ଭିତରେ ଯେତେ ଅବତାର ଅଛନ୍ତି, ସମସ୍ତଙ୍କୁ ଜନ୍ମ ଦେଲାବାଲା ଜଗତର ନାଥ ଜଗନ୍ନାଥ। ଆଜି ଯେତେ ପୂର୍ଣ୍ଣିମା ଅଛନ୍ତି, ସବୁ ହେଉଛନ୍ତି କନିଷ୍ଠ ପୂର୍ଣ୍ଣିମା, କିନ୍ତୁ ଆଜି ହେଉଛନ୍ତି ମୋ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ। ସେଥିପାଇଁ ଏ ପୂର୍ଣ୍ଣିମାର ନାମ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଉଠିଯାଇଛି, ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁକରି ଦିବ୍ୟ ଭାବରେ ଆଜି ସମୁଦ୍ରର ଲହଡ଼ିର ଗର୍ଜନ ମେଘନାଦ ପାଚେରୀକୁ ଅତିକ୍ରମ କରି ନ ଆସିପାରୁଥିବା ବେଳରେ, କିନ୍ତୁ ଆଜି ମୋ ଜଗତର ନାଥ ଜଗନ୍ନାଥଙ୍କର ସମ୍ମୁଖରେ ଆଜି ବଡ଼ଦାଣ୍ଡରେ ବିଜେ ହୋଇଥିବା ସମସ୍ତ ଜନସମୁଦ୍ରମାନଙ୍କର ଭାବର ଆବାଜ, ଭାବର ଲହଳି, ଭାବର କଲ୍ଲୋଳ ଧୀରେ ଧୀରେ ଜଗତର ନାଥ ଜଗନ୍ନାଥଙ୍କର ପାଖରେ ପହଞ୍ଚି ଯାଉଛି ଏବଂ ତାଙ୍କର ଚରଣ ଧୌତ କରୁଛି, ତାଙ୍କର କର୍ଣ୍ଣଗୋଚର କରୁଛି। ଦିବ୍ୟ ଭାବରେ ସୁନ୍ଦରରୁ ସୁନ୍ଦର ମେଘନାଦ ପାଚେରୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଶ୍ରୀଖଣ୍ଡ ଚୂଳ ଦର୍ଶନ ହେଉଛି, ଶ୍ରୀ ରାମାନନ୍ଦୀ ଚିତା ଝକଝକ ହୋଇକି ଦେଖାଯାଉଛନ୍ତି। କି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଦର୍ଶନ କରିପାରୁଥିବେ। ଦେବସ୍ନାନ ମଣ୍ଡପ କିଭଳି ଭାବରେ ଫୁଲ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛନ୍ତି। ଦିବ୍ୟ ଭାବରେ ଜଗତର ନାଥ ଜଗନ୍ନାଥଙ୍କୁ କିଭଳି ବର୍ତ୍ତମାନ ସୁନ୍ଦରରୁ ସୁନ୍ଦର ଭାବରେ ସମସ୍ତ ସେବକମାନେ ଆଜି ସେମାନେ କେତେ ପୁଣ୍ୟ କରିଥିଲେ। ଦୈତାପତି ଠାରୁ ଆରମ୍ଭ କରି ପ୍ରତ୍ୟେକ ସୁଆର ବଡ଼ୁ ଠାରୁ ଆରମ୍ଭ କରି ସମସ୍ତେ ଆଜି ଦୀପ କିଭଳି ଭାବରେ ସମସ୍ତେ ପ୍ରଜ୍ୱଳିତ କରୁଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ସମସ୍ତେ ଦୀପଟିଏ ଲଗେଇ ଜଗନ୍ନାଥଙ୍କର ନାମରେ ଆଜି ପ୍ରଣିପାତ ଜଣାଉଛନ୍ତି। ଛତା କିଏ ମାନେ ଧରି, ଛତ୍ରୀ ଧରିକିରି ବୁଲୁଛନ୍ତି, କିଏ କେତେ ପ୍ରକାର। ଆଜିର ବଡ଼ ଦିନ, ଆଜି ଗୋଟେ ବଡ଼ ଅଲୌକିକର ଦିନ, ବଡ଼ ବାସ୍ତବ କଥା, ପୁରା ସତ୍ୟ ହିଁ ସତ୍ୟ। ଦାସିଆ ବାଉରୀ ପୀଠରୁ ମଧ୍ୟ 108 ପଦ୍ମ ଫୁଲ, 108 ନଡ଼ିଆ ଏବଂ 108 11 ହାତର ଗୋଟିଏ ଦିବ୍ୟ ଭାବରେ ତୁଳସୀ ଗଜରା ଆଜି ମହାପ୍ରଭୁଙ୍କର ସେବା ପାଇଁ ଆସିଥାନ୍ତି। ସୁନ୍ଦରରୁ ସୁନ୍ଦର ଭାବରେ ଆଜି ଦେଖିପାରୁଛନ୍ତି ସମସ୍ତେ ମଣ୍ଡପ ଉପରେ ଦିବ୍ୟ ଜଗନ୍ନାଥ ଜଗନ୍ନାଥ ଚକାନୟନ। ଆଜି ଅନାମ କ୍ଷରିତମ ନାମ ନାମ ବ୍ରହ୍ମ ସମାଚରେ, ଅଜ୍ୟୋତି ଜ୍ୟୋତିରାନନ୍ଦମ ନିତ୍ୟମେ କେଳିକୃତମ। ଆଜି ସିଏ ହେଉଛନ୍ତି ଅଜ୍ୟୋତି ଜ୍ୟୋତିରାନନ୍ଦମ। ତେଣୁ ସିଏ ହେଉଛନ୍ତି ଅରୂପ, ସିଏ ହେଉଛନ୍ତି ରୂପ, ସିଏ ହେଉଛନ୍ତି ବ୍ୟକ୍ତ, ସିଏ ହେଉଛନ୍ତି ଅବ୍ୟକ୍ତ। ଆଜି ମୀନ କମଠ ଠାରୁ ଆରମ୍ଭ କରି ଶୁକର ନରହରି ପ୍ରତ୍ୟେକ ଶରୀର ତାଙ୍କରି ଠାରୁ ଉତ୍ପତ୍ତି ହୋଇଛନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ଠାରୁ ଉତ୍ପତ୍ତି ହୋଇଛି। ତେଣୁ ସେଇ ଜଗତନାଥ ଆଜି ଜଗନ୍ନାଥଙ୍କ ପାଇଁ ନିଜର ମନକୁ ଟିକେ ସରଳରୁ ସରଳ କରିବା, ହିଂସା ପରିହରି କରାଇବା। ତେଣୁ ତାପରେ ଦେଖିବେ ଆମମାନଙ୍କର ନିଷ୍ଠା, ଆମମାନଙ୍କର ନିୟମ, ଆମମାନଙ୍କର ପରାକାଷ୍ଠା, ଆମମାନଙ୍କର ଆଦର୍ଶ, ଆମମାନଙ୍କର ଚରିତ୍ର ଗୁଣ ଗାରିମା। ଅଳ୍ପ ଦିନ ପାଇଁ ଏ ଧରିତ୍ରୀ ଉପରକୁ ଆସିଛନ୍ତି। ଆମେ କାହାରି ସହିତ କାହାରି ବାଦ ବିବାଦ ଭିତରକୁ ବେଶୀ ଜଡ଼ିତ ନ ହୋଇ କେବଳ ନିରୋଳା ଭାବରେ, ପରିଷ୍କାର ଭାବରେ, ପରିଚ୍ଛନ୍ନତା ଭାବରେ ମନକୁ ପବିତ୍ରତା କରେଇ କେବଳ ସେ ଚକାନୟନରେ ନୟନକୁ ମିଶେଇ ଚୈତନ୍ୟଙ୍କ ପରି କିଛି ସମୟ ଯଦି ଆମେ ହଜିଯିବା, ତାହେଲେ ପାଇବା ସେ ଆନନ୍ଦର ସୀମା ଆମେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇପାରିବା। ଠାକୁର ଅଭିରାମ ପରମହଂସ କହନ୍ତି, ଛନ୍ଦ କପଟକୁ ତେଜ କରି କହିଲେ ପ୍ରତ୍ୟେକ ହିଂସା ରାଗ ଦ୍ୱେଷକୁ ଯଦି ଆମେ ତେଜ ତେଜ୍ୟା କରିପାରିବା, ତାପରେ ବିଚାର କ'ଣ ହବ ନା କୋଇଲି ଲୋ ଜଗନ୍ନାଥ କପଟି ନୁହନ୍ତି। କର୍ମ ଅନୁସାରେ ଫଳ ଯାଚି ଦେଉଥାନ୍ତି ଲୋ କୋଇଲି। ଏ ଜଗନ୍ନାଥ କପଟି ନୁହନ୍ତି। ଜଗନ୍ନାଥଙ୍କ ପାଖରେ କପଟତା ନାହିଁ। ସଦା ସର୍ବଦା ସବୁବେଳେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ଚାହାନ୍ତି ଜଗତର କଲ୍ୟାଣ, ଜଗତର ମଙ୍ଗଳ, ପ୍ରତ୍ୟେକ ପରିବାର ଆନନ୍ଦମୟ ହଉ। ଆଜି ସ୍ନାନ ମଣ୍ଡପରେ ବିଜେ କରିବା ପାଇଁ ପ୍ରଭୁ ଯେ ଆନନ୍ଦ ଆଜି ତତ୍ପର ଅଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ପାତକୀମାନଙ୍କୁ ଉଦ୍ଧାର କରିବେ। ମେଘନାଦ ପାଚେରୀ ଉପର ଦେଇ ଭକ୍ତମାନେ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ସିଂହ ଦ୍ୱାରରେ ଦର୍ଶନ କରିବେ ଏବଂ ସହସ୍ର କୋଟି ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ବାଞ୍ଛାନିଧି କଳ୍ପତରୁ ଆଜି ଜଗତର ନାଥ ଜଗନ୍ନାଥ ସେ ବାଞ୍ଛା କଳ୍ପତରୁ କଳ୍ପନାକୁ ସାକାର କରିବା ପାଇଁ ସିଏ ରୋପଣ କରିଛନ୍ତି ସୁନ୍ଦର କଳ୍ପବଟ। ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରତ୍ୟେକ ସେବକମାନେ କିଭଳି ସୁସଜ୍ଜିତ ମଣ୍ଡପ ପାଖରେ ବିଜେ କରିଗଲେଣି। ଅପର ପଟରେ ଆପଣମାନେ ଦେଖିପାରୁଛନ୍ତି ସେଇ ଯେଉଁ ନୀଳଚକ୍ର, ଯାହାର ବର୍ଣ୍ଣନା କରିହେବ ନାହିଁ। ଆଜି ଅଷ୍ଟଧାତୁରେ ନିର୍ମିତ ସେ ସୁନ୍ଦର ଭାବରେ ତାର ଦୈର୍ଘ୍ୟ ପ୍ରସ୍ତର ବିଚାର ତ ଅନେକ ଅନେକ ରହିଛନ୍ତି। ଦେଖନ୍ତୁ ତୁଳସୀ ଦଳ ମାଳ ଗୁଡ଼ିକ କିଭଳି ଭାବରେ